ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲ୍ ଅନେକ କଥାରୁ କିଛି ଲେଖାକୁ ସ୍ୱାଗତ କରୁଛି। ଅନେକ ଦିନ ପରେ ମୁଁ ଏକ ଲେଖାଟି ଲେଖିଛି, ଆଉ ସେ ଲେଖାଟି ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ ବୋଲି ଆଶା ରଖୁଛି। ଲେଖାଟିର ନାଁ ଅତୀତ କଷ୍ଟ ଦିଏ। ତ ଆସନ୍ତୁ, ସେ ଲେଖାଟି ମୁଁ ଆପଣଙ୍କୁ ପଢ଼ି ଶୁଣେଇବି। ସମ୍ଭାବନା କିରଣ ଅପେକ୍ଷାରେ, ସମ୍ଭାବନା କିରଣ ଅପେକ୍ଷାରେ ଧୈର୍ଯ୍ୟର ଲହଡ଼ିକୁ ପାର କରେ ବର୍ତ୍ତମାନ। ସମ୍ଭାବନା କିରଣ ଅପେକ୍ଷାରେ ଧୈର୍ଯ୍ୟର ଲହଡ଼ିକୁ ପାର କରେ ବର୍ତ୍ତମାନ। ବିତିଯାଏ ଦିନ ଆଉ ବିତିଯାଏ ଅନେକ ରାତି, ବିତିଯାଏ ଦିନ ଆଉ ବିତିଯାଏ ଅନେକ ରାତି। ଅପେକ୍ଷାର ଅନ୍ତ କେବଳ ଅପେକ୍ଷାରେ ହିଁ ସୀମିତ, ଅପେକ୍ଷାର ଅନ୍ତ କେବଳ ଅପେକ୍ଷାରେ ହିଁ ସୀମିତ। ହଁ, ବୁଝେଇ ଦିଏ ମନକୁ ଆଉ ନିଜେ ବୁଝିପାରେ ନା। ହଁ, ବୁଝେଇ ଦିଏ ମନକୁ ଆଉ ନିଜେ ବୁଝିପାରେ ନା। କେମିତି ଏ ଜୀବନ, କେମିତି ଏ ଜୀବନ ବୁଝିବାକୁ ବିତିଗଲା ଏତେ ଦିନ। ଯିଏ ଯାଇଛି ସିଏ ତ ଫେରିବ ନାହିଁ, ଯିଏ ଯାଇଛି ସିଏ ତ ଆଉ ଫେରିବ ନାହିଁ। ଫେରିବା ବାଟକୁ କାହିଁ ମୁଁ ଅନେଇଥାଏ, ଫେରିବା ବାଟକୁ କାହିଁ ମୁଁ ଅନେଇଥାଏ। ଜାଣିଶୁଣି ଅଭିନୟ କରେ କେବଳ ଏହି ଅମାନିଆ ମନଟେ ପାଇଁ, ଜାଣିଶୁଣି ଅଭିନୟ କରେ କେବଳ ଏହି ଅମାନିଆ ମନଟେ ପାଇଁ। ଭୁଲ କେଉଁଠି ରହିଲା, ଭୁଲ କେଉଁଠି ରହିଲା ମୁଁ ଜାଣେ ନାହିଁ, ଭୁଲ କେଉଁଠି ରହିଲା ମୁଁ ଜାଣେ ନାହିଁ। ସବୁ ଭୁଲିବାକୁ ଚେଷ୍ଟା କରେ, ସବୁ ଭୁଲିବାକୁ ଚେଷ୍ଟା କରେ, ହେଲେ ଏ ବେଇମାନ ଅତୀତ ମନଟାକୁ ତା ପାଖେ ବନ୍ଧା ପକାଇ ରଖିଥାଏ। ହେଲେ ଏ ବେଇମାନ ଅତୀତ ମନଟାକୁ ତା ପାଖେ ବନ୍ଧା ରଖିଥାଏ। ଆଉ ଅତୀତ କଷ୍ଟ ଦିଏ, ଆଉ ଅତୀତ କେବଳ କଷ୍ଟ ଦିଏ, କେବଳ କଷ୍ଟ ଦିଏ। ଧନ୍ୟବାଦ। ଆଶା କରୁଛି ଆପଣଙ୍କର ଏ ରାତିଟି ଶୁଭରାତ୍ରି ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।